ଦୁଲାପନା ନା ସେଇ ମଞ୍ଚୁରିଆରେ ନା ପାଣି ବଇଲାଣି ପାଣି କହିଲି ହେଲେ ସେଇ ବୈତରଣୀରୁ ନା ବରୁଣ୍ଡେଇ ଛତା ବର ଦେଇକି ଯିବେ ତାଙ୍କର ଡେଲି ଆସୁଛ ନା ଡେଲି ଆସୁଛ ସେଇ ଛତା ସେଟା ସେ ତାଙ୍କ ବାପା ଗାଡ଼ିରେ ଆସିଛି ମୋଟରସାଇକେଲ ବାଇକ୍ରେ ଟିକେ ନନା ନା ନନା କତି ଟିକେ ବୁଝେଇ ଦିଅ ସେଇ ପଲିଥିନ ଏଠି କେତେ ପଇସା ଅଛି ଦେଖିଆ ସେ ଜାଣିପାରିବ 5 ଟଙ୍କା ଅଛି ଯେ କହିଦେବ ଦେଇଦେବେ ହଁ ସେ ଜାଣି
ନା ଟିକେ ପାଦୁକା ସେଇଥିରେ ଦେବ ସେ ଜରିରେ ସେଇ ଜରିରେ ପାଦୁକା ଦେବ ଜରରେ କଣ ପଇସା ଯାଇ ହବ ଗୋଟେ ବୋତଲ ଆଣୁନା ଏ ଟିକେ ପାଇବୁ ଘର୍ଷଣ ସରିଗଲା ନା ହେଇନି ଦର୍ଶନ ପଳେଇ ନା ଆଣ ପାଦୁଆ ଦେବା ପଳେଇ ନା ଆଣ ସେ ଗ୍ଲାସଟାରେ ଆଣିକି ଗୋଟେ ବୋତଲରେ ଦେବି ଟିକେ ଚିଲିକ ଦେବ